ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଗ୍ରୀ ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତେବେ ଆଜିକାର ଆମ ଟପିକ୍ ରହିଛି +3 history honours first semester core course 1ର ଚତୁର୍ଥ ୟୁନିଟ୍, ଯାହାର କି ନାମ ରହିଛି ସାଂସ୍କୃତିକ ପରିବର୍ତ୍ତନ। ତେବେ ଆଜିକାର ଏହି କ୍ଲାସ୍ଟିରେ ଏହି ୟୁନିଟ୍ରେ ଥିବା ଇମ୍ପୋର୍ଟାଣ୍ଟର 7ଟି 2 ମାର୍କର କୋଶ୍ଚିନ୍କୁ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏହି କ୍ଲାସ୍ଟି ଭଲ ଲାଗୁଥାଏ, ତେବେ ନିହାତି ଭାବରେ କ୍ଲାସ୍ଟି ଗୋଟେ ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆରମ୍ଭ କରିବା ଆଜିକାର ପ୍ରଥମ କ୍ୱେଶ୍ଚନକୁ। କ'ଣ ଦେଇଛି ନା, ବୈଦିକ ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଅଛି ଏବଂ ଏହାର ପ୍ରତ୍ୟେକ ଭାଗର ସମୟକାଳ ସବୁ କେତେ ଥିଲା? ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା, ବୈଦିକ ଯୁଗକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ କ'ଣ କ'ଣ ନା, ଯଥା ପ୍ରାଚୀନ ବୈଦିକ ବା ଋକ୍ ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ। ପ୍ରଥମଟି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଅର୍ଥାତ୍ ଋକ୍ ବୈଦିକ ଯୁଗଟା ଆମର ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା ଏବଂ ପରବର୍ତ୍ତୀ ବୈଦିକ ଯୁଗଟା ଆମର ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 600 ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତାପରେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନକୁ। କ'ଣ ଦେଇଛି ନା, ଆଦି ବୈଦିକ ଯୁଗର ପରିବାର ସମ୍ପର୍କରେ ଉଲ୍ଲେଖ କରିବା ପାଇଁ ଆମକୁ କହିଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା, ଆଦି ବୈଦିକ ଆର୍ଯ୍ୟଙ୍କ ସାମାଜିକ ସଂଗଠନର ମୂଳପିଣ୍ଡ ଥିଲା କ'ଣ ନା ପରିବାର। ଏହା ଥିଲା ମୁଖ୍ୟତଃ ପିତୃକୈନ୍ଦ୍ରିକ, ଅର୍ଥାତ୍ ଏହି ପରିବାର ସାଧାରଣତଃ ପିତାଙ୍କ ଦ୍ୱାରା ଶାସିତ ହେଉଥିଲା। ପିତା କିମ୍ବା ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ ପରିବାରର ମୁଖ୍ୟ। ସେମାନଙ୍କୁ ଗୃହପତି, କୁଳପ ବା କୁଳପତି ନାମରେ ଅଭିହିତ କରାଯାଉଥିଲା। ପରିବାରର ପରିଚାଳନା, ଶାସନ ଓ ଶୃଙ୍ଖଳା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ଏହିଭଳି ସେ ଥିଲେ ପରିବାରର ମୁଖ୍ୟ ରକ୍ଷାକର୍ତ୍ତା ଓ ଅଭିଭାବକ। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନକୁ। କ'ଣ ଦେଇଛି ନା, ଆଦି ବୈଦିକ ଯୁଗର ଆର୍ଯ୍ୟମାନଙ୍କର ପୋଷାକ ପରିଚ୍ଛଦ ସମ୍ପର୍କରେ ଲେଖ। ଅର୍ଥାତ୍ ଆମକୁ କହିଛି ଯେ କ'ଣ ନା, ଆଦି ବୈଦିକ ଯୁଗର ଆର୍ଯ୍ୟମାନଙ୍କର ପୋଷାକ ସମ୍ପର୍କରେ ଆମକୁ ଲେଖିବା ପାଇଁ କହିଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା, ଆଦି ବୈଦିକ ଯୁଗର ଆର୍ଯ୍ୟମାନେ ସୂତା, ପଶମ ଓ ମୃଗ ଚର୍ମ ନିର୍ମିତ ପୋଷାକ ପରିଧାନ ବା ପିନ୍ଧୁଥିଲେ। ସେମାନେ ବସ୍ତ୍ରକୁ ମୁଖ୍ୟତଃ 3 ଭାଗରେ ବିଭକ୍ତ କରି ଶରୀରର ଉପରି ଭାଗ ବସ୍ତ୍ରକୁ ବାସ ପରିଧାନ ବା ଉତ୍ତରୀୟ କହୁଥିଲେ, ନିମ୍ନ ଭାଗର ବସ୍ତ୍ର ନିବି ବା ଅନ୍ତରୀୟ ଏବଂ ଶରୀରର ଉପରେ ଆବୃତ ବସ୍ତ୍ରକୁ ଅଧିବାସ କୁହାଯାଉଥିଲା। ଋଷି ଓ ପୁରୋହିତମାନେ ମୃଗ ଚର୍ମରେ ନିର୍ମିତ ବସ୍ତ୍ର ପରିଧାନ କରୁଥିଲେ। ତାପରେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚନକୁ। କ'ଣ ଦେଇଛି ନା, ଆଦି ବୈଦିକ ଯୁଗର ଖାଦ୍ୟ ସମ୍ପର୍କରେ ତଥ୍ୟ ପ୍ରଦାନ କର। ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା, ଆଦି ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଖାଦ୍ୟାଭ୍ୟାସ ଖୁବ୍ ସରଳ ଥିଲା। ସେମାନେ ଥିଲେ ମୁଖ୍ୟତଃ ନିରାମିଷାଶୀ। ଯଅ, ଗହମ, ଫଳ, ମଧୁ, ପିଠା, କ୍ଷୀର, ଦହି, ଲହୁଣୀ, ଘିଅ ଆଦି କ୍ଷୀରଜାତ ଦ୍ରବ୍ୟ ସେମାନଙ୍କର ଥିଲା ମୁଖ୍ୟ ଖାଦ୍ୟ। ଗୋବଧ ନିଷିଦ୍ଧ ଥିଲା, ଅର୍ଥାତ୍ ଗୋରୁମାନଙ୍କୁ ମାରିବା ନିଷିଦ୍ଧ ଥିଲା। ସେମାନେ ସୋମ ଓ ସୁରା ସେବନ କରୁଥିଲେ। ତାପରେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନକୁ। କ'ଣ ଦେଇଛି, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ କିପରି ଥିଲା ବା ନିରୂପଣ କର। ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସେମାନଙ୍କର ପ୍ରାଧାନ୍ୟତା ହରାଇ ବସିଥିଲେ। ଏ ଯୁଗରେ ନାରୀମାନେ ରାଜନୈତିକ, ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ଭାଗ ନେଇପାରୁନଥିଲେ। ନାରୀମାନେ ସମ୍ପତ୍ତିଗତ ଅଧିକାର ହରାଇ ବସିଥିଲେ। ନାରୀମାନେ ତାଙ୍କର ସ୍ୱାଧୀନତା ମଧ୍ୟ ହ୍ରାସ ପାଇଥିଲା। ସମାଜରେ ବାଲ୍ୟ ବିବାହ, ବହୁପତ୍ନୀ ଗ୍ରହଣ, ଯୌତୁକ ପ୍ରଥା, ସତୀଦାହ, ପରଦା ପ୍ରଥା ଭଳି କୁସଂସ୍କାର ଗୁଡ଼ିକ ମୁଣ୍ଡ ଟେକିଥିଲା ବା ଆରମ୍ଭ ହୋଇଯାଇଥିଲା। ତାପରେ ଆମେ 6 ନମ୍ବର କ୍ୱେଶ୍ଚନକୁ ଦେଖିବା। କ'ଣ ଦେଇଛି ନା, ପରବର୍ତ୍ତୀ ବୈଦିକ ଯୁଗରେ ଦୁଇଟି ମହାକାବ୍ୟ ରଚିତ ହୋଇଥିଲା, ରାମାୟଣ ଓ ମହାଭାରତ। ଏହାର ବିଷୟବସ୍ତୁ କ'ଣ ଥିଲା ବୋଲି ଆମକୁ ପ୍ରଶ୍ନ ପଚାରିଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିଦେବା। ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ରାମାୟଣର କଥାବସ୍ତୁ ମୋଟାମୋଟି ଆର୍ଯ୍ୟ ଓ ଅନାର୍ଯ୍ୟଙ୍କ ମଧ୍ୟରେ ଯୁଦ୍ଧ ଉପରେ ଆଧାରିତ ଥିଲା। ମହାଭାରତର କଥାବସ୍ତୁ ଆର୍ଯ୍ୟମାନଙ୍କର ଦୁଇଟି ବଂଶ ମଧ୍ୟରେ କଳହ ଓ ତା'ର ଦୁଃଖର ପରିଣତି ଉପରେ ଆଧାରିତ ଥିଲା। ତାପରେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚନକୁ କ'ଣ ଦେଇଛି ନା ଚତୁରାଶ୍ରମ ଧର୍ମ କହିଲେ ଆମେ କ'ଣ ବୁଝୁ? ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି ନା ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ବା ଜୀବନର ଚାରିଗୋଟି ଅବସ୍ଥା ଥିଲା ଅନ୍ୟ ଏକ ବୈଶିଷ୍ଟ୍ୟ। ଜୀବନକୁ ସୁସ୍ଥ, ନିରାମୟ ଓ ନିୟମିତ କରିବା ପାଇଁ ଆର୍ଯ୍ୟମାନେ ନିଜର ଜୀବନକାଳକୁ ଚାରିଟି ଆଶ୍ରମ ବା ଅବସ୍ଥାରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଉଛି କ'ଣ କ'ଣ ନା ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଧନ୍ୟବାଦ ସାଙ୍ଗମାନେ, ଆଶା କରୁଛି କି ଆପଣଙ୍କୁ ଏହି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କ୍ଲାସ୍ଟି ଗୋଟେ ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।